ଜୟ ମା ଲକ୍ଷ୍ମୀ ମା। ଏହୁଠାରୁ କଥା ଯେଉଁ ମନ ଦେଇ ଶୁଣ, ଗୁରୁବାର ଦିନ ଯେଉଁ କଥାଟି ବାରଣ, ସେ କଥା କହୁଛି ଆଜି ମନ ଦେଇ ଶୁଣ। କେବେ ନ ଭାଜିବ କହି ଗୁରୁବାର ଦିନ, ଯେଉଁ ନାରୀ ଗୁରୁବାର ଦିନରେ ଆମିଷ ଖାଇବ, ଭୁଞ୍ଜଇ ଆମିଷ ଘରେ ନ ପଖାଳେ କେଶ, ଭୁଞ୍ଜଇ ଉଚିଷ୍ଟ ଥିବା ଲଗାଏ ଯେ ତେଲ। ମହାଲକ୍ଷ୍ମୀ ତାର ନିଶ୍ଚେ ଭାଙ୍ଗି ଦନ୍ତି ଗେଲ, ଗୁରୁବାରେ ଯେଉଁ ନାରୀ ତୁଳାକୁ ବିଣୋଇ, ଘାଉରେ ଆମିଷ ଦେଇ ଯେ ଗ୍ରାସ କରଇ, ଖଟର ଛାୟାରେ ଯେଉଁ କରଇ ଶୟନ, ରାତ୍ର କାଳେ ଦଧି ଅନ୍ନ ଯେ କଲେ ଭୋଜନ। ଜୟ ମା।